କ'ଣ ଆପଣମାନେ ଜାଣିଛନ୍ତି କଳି ଯୁଗରେ ଭଗବାନଙ୍କୁ କିପରି ପ୍ରାପ୍ତ କରିପାରିବା? ଏହି କଥା ଭଗବାନ ନିଜେ କହିଛନ୍ତି ଏବଂ ରାମାୟଣରେ ମଧ୍ୟ ଲେଖା ହୋଇଛି ଯେ କଳିଯୁଗ କେବଳ ନାମ ଆଧାରା ସୁମିର ସୁମିରନର ଉତ୍ତରା ହେପାରା, ଅର୍ଥାତ୍ କଳି ଯୁଗରେ କେବଳ ଭଗବାନଙ୍କର ନାମର ହିଁ ଆଧାର ଅଛି। ଏହି ବିଷୟରେ ଅନ୍ୟ ଏକ କଥା ମଧ୍ୟ କୁହାଯାଇଛି, ହରେର ନାମ ହରେର ନାମ କେବଲମ୍ କଲୌ ନାସ୍ତେବ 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 ଗତିର୍ନଥା, ଅର୍ଥାତ୍ ଏକମାତ୍ର ହରିନାମ ହିଁ କଳି ଯୁଗରେ ଭଗବାନଙ୍କୁ ପାଇବାର ଉପାୟ ଅଟେ। ହରିଙ୍କର ନାମକୁ କେଉଁ ପ୍ରକାରେ ନେବା ତାହା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି। ଏହା ଏକ 16 ଶବ୍ଦର ମନ୍ତ୍ର ଅଟେ, ଯାହାକୁ ମହାମନ୍ତ୍ର ମଧ୍ୟ କୁହାଯାଏ, ଯାହାର ଉଚ୍ଚାରଣ ଆମେ ସମସ୍ତେ ଜାଣିଛେ, ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ଏହି ମନ୍ତ୍ରର ପ୍ରଚାର ଚୈତନ୍ୟ ମହାପ୍ରଭୁ କରିଥିଲେ, ଯିଏ ସ୍ୱୟଂ କୃଷ୍ଣଙ୍କର ରୂପ ଥିଲେ ଏବଂ 500 ବର୍ଷ ପୂର୍ବରୁ ଏହି ପୃଥିବୀ ପୃଷ୍ଠରେ ଭଗବାନଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ସ୍ୱୟଂ ଭଗବାନଙ୍କର ଆରାଧନା କରି ଲୋକଙ୍କୁ ଶିଖାଇଥିଲେ ଯେ କଳି ଯୁଗରେ ଭଗବାନଙ୍କୁ କିପରି ପ୍ରାପ୍ତ କରିହେବ। ଚୈତନ୍ୟ ମହାପ୍ରଭୁ କଳି ଯୁଗରେ ଏହି ମନ୍ତ୍ରର ଜପ ଭଗବାନଙ୍କୁ ପ୍ରାପ୍ତ କରିବାର ଏକମାତ୍ର ଉପାୟ ବୋଲି କହିଥିଲେ। ଏହା ଏକ ଏପରି ମନ୍ତ୍ର ଯାହା ସମସ୍ତ ମନ୍ତ୍ରର ସମାହାରରେ ଗଠିତ। ସେ କହୁଥିଲେ ଯେ ଭଗବାନଙ୍କ ନାମଠାରୁ ଅଧିକା ସଂସାରରେ କିଛି ବି ନାହିଁ। ଏଥିପାଇଁ କୁହାଯାଏ କଳି ଯୁଗରେ ଭଗବାନଙ୍କୁ ପାଇବା ଅତ୍ୟନ୍ତ ସହଜ, କାରଣ ସତ୍ୟ ଯୁଗରେ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରାଯାଉଥିଲା, ତ୍ରେତୟା ଯୁଗରେ ଜପ ଦ୍ୱାରା ଏବଂ ଦ୍ୱାପର ଯୁଗରେ ବିଗ୍ରହ ପୂଜା ଦ୍ୱାରା। ଏହି 3 ମାର୍ଗ ଅତ୍ୟନ୍ତ କଠିନ ଅଟେ, କିନ୍ତୁ କଳି ଯୁଗର ମଣିଷମାନଙ୍କ ପାଇଁ ଏତେ କଠୋର ତପସ୍ୟା, ସମୟ ଏବଂ ଏକାଗ୍ରତାର ଅଭାବ ଯୋଗୁଁ ସମ୍ଭବ ନୁହେଁ। ସେଥିପାଇଁ ସମସ୍ତ ଜାତି ଏବଂ ଧର୍ମରେ କେବଳ ଭଗବାନଙ୍କ ନାମକୁ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ନାମ ଉଚ୍ଚାରଣରେ କୌଣସି ସ୍ଥାନ, ସମୟ, ପରିସ୍ଥିତି, ଅବସ୍ଥା ଏବଂ ବିଧିବିଧାନର କୌଣସି ବାରଣ ନାହିଁ। ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ମଧ୍ୟ ହରିନାମ ଉଚ୍ଚାରଣ କରିପାରିବେ। ଏହି ପରିପ୍ରେକ୍ଷୀରେ ଶ୍ରୀମଦ୍ ଭାଗବତରେ ଅଜାମିଲ ନାମକ ଜଣେ ବ୍ରାହ୍ମଣର କାହାଣୀ ବର୍ଣ୍ଣିତ ହୋଇଛି, ଯିଏକି ସତ୍ୟ ଯୁଗରେ ବହୁତ ପାପ କାର୍ଯ୍ୟ କରିଥିଲା। ବିବାହିତ ଥିଲେ ମଧ୍ୟ ଏକ ବେଶ୍ୟା ପାଖରେ ରହୁଥିଲା। ସେହି ବେଶ୍ୟାଠାରୁ ଅଜାମିଲକୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥିଲା, ଯାହାର ନାମ ନାରାୟଣ ରଖାଯାଇଥିଲା। ମୃତ୍ୟୁ ସମୟରେ ଅଜାମିଲ ନିଜର ପୁତ୍ରକୁ ଡାକିଥିଲା ତ ସ୍ୱୟଂ ନାରାୟଣ ପ୍ରକଟ ହୋଇଥିଲେ। ଏହିପରି ଦ୍ୱାପର ଯୁଗରେ ଦ୍ରୌପଦୀ ବସ୍ତ୍ରହରଣ ସମୟରେ କାନ୍ଦି କାନ୍ଦି ସମସ୍ତଙ୍କୁ ସହାୟତା ମାଗିଥିଲେ, କିନ୍ତୁ କେହି ତାର ସହାୟତା କରିନଥିଲେ। ଶେଷରେ ସେ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ ଏବଂ ଭଗବାନ କୃଷ୍ଣ ସ୍ୱୟଂ ପ୍ରକଟ ହୋଇ କୋଟି ବସ୍ତ୍ର ଦାନ କରିଥିଲେ। ରାଜା ପରୀକ୍ଷିତଙ୍କର ବୈଦ୍ୟ ଧନମନ୍ତ୍ରୀ କହୁଥିଲେ ଯେ ନାମ ଜପ ଏକରି ଏକ ଔଷଧ ଯାହା ସମସ୍ତ ପ୍ରକାର ରୋଗକୁ ନଷ୍ଟ କରିଦେଇଥାଏ, କିନ୍ତୁ ନାମ ଜପ ଦ୍ୱାରା ପାପ ସେତେବେଳେ ନଷ୍ଟ ହୋଇଥାଏ ଯେତେବେଳେ କରିଥିବା ପାପକୁ ନେଇ ମନରେ ପ୍ରାୟଶ୍ଚିତ ଥାଏ ଏବଂ ଆଉ ଏପରି ପାପ ନ କରିବାର ସଂକଳ୍ପ ଥାଏ। ଯଦି ଜପ ହୃଦୟରୁ କରାଯାଇଥାଏ ତ ନାମ ଜପ ଦ୍ୱାରା ହୃଦୟ ସ୍ୱତଃ ପବିତ୍ର ହୋଇଯାଇଥାଏ। ଯିଏ ଭଗବାନଙ୍କୁ ହୃଦୟରୁ ଡାକିଥାଏ ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଥାଏ। ଦୋସ୍ତ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।